ନମସ୍କାର। ଯଦି ଶିକ୍ଷିତ ସମାଜର ମେରୁଦଣ୍ଡ ବୋଲି ଧରି ନିଆଯାଏ, ସେ ହେଉଛନ୍ତି ଓଏଏସ୍ ଆଣ୍ଡ ଆଇଏଏସ୍ ଏବଂ ତାଙ୍କ କାର୍ଯ୍ୟାଳୟକୁ ଯେତେ ବୟସାଧିକ ବ୍ୟକ୍ତି ଗଲେ ମଧ୍ୟ ତାଙ୍କୁ ହାତ ଟେକିବାକୁ ବାଧ୍ୟ ହୋଇଥାନ୍ତି ଏବଂ ଆଶା ରଖିଥାନ୍ତି ସବୁ କାର୍ଯ୍ୟ ତାଙ୍କ ଦ୍ୱାରା ସମାପନ ହେବ। କିନ୍ତୁ ସେ ଅଫିସର ବାବୁମାନଙ୍କୁ ଯେତେବେଳେ ଲୋକଙ୍କ ପଇସାରେ ସରକାର ବିଳାସପୂର୍ଣ୍ଣ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି, କିନ୍ତୁ ସେ ଅଫିସରମାନେ କ'ଣ କରନ୍ତି? ପିସି କାରବାର ହେଉ, ଲାଞ୍ଚ ହେଉ ଏବଂ ଦଳୀୟ କାର୍ଯ୍ୟରେ ଲିପ୍ତ ରହନ୍ତି, ଯାହାକି ଲୋକଙ୍କ ସୁବିଧା ଛାଡ଼ି ସେ ତାଙ୍କ କାର୍ଯ୍ୟରେ ମାତି ଚାଲନ୍ତି। ତାହା ପୁଣି ଲକ୍ଷ ଲକ୍ଷ ଦରମା ପାଇ। ଆଉ ସେ ଅପଦସ୍ଥ ବା ମାଡ଼ ଖାଆନ୍ତି କାହାଠୁ? ମାନେ ସମାଜର ପ୍ରଭାବଶାଳୀ ବ୍ୟକ୍ତିଙ୍କ ଠାରୁ। ତାପରେ ରାଜ୍ୟ ରାଜନୀତି ଉଠେ ପଡ଼େ ଆଉ ସାମ୍ନାକୁ ଆସନ୍ତି ଓଏଏସ୍ ମାନଙ୍କ ସଂଘ ଆଉ ସେଇ ସଂଘରେ ଥିବା ନିର୍ଦ୍ଦେଶକ ବା ସଂଘ ବାବୁମାନଙ୍କୁ ମୋର ପ୍ରଶ୍ନ, ଯଦି ଆପଣମାନେ ଭୁଲ କରୁଛନ୍ତି, ତାହେଲେ ଆପଣ ସଂଘରେ ଟିକେ ଚିନ୍ତା କରନ୍ତୁ। ସଂଘ ବି ଗୋଟେ ସଭା କରି ନିଷ୍ପତ୍ତି ନେଉ ଯେ ଆମେ ଲାଞ୍ଚ କାରବାରକୁ ପ୍ରଶ୍ରୟ ଦେବା ନାହିଁ ଏବଂ ସାଧାରଣ ଲୋକଙ୍କ କଥା ଶୁଣିବା ଏବଂ କାହାର କାହାକୁ ପାତର ଅନ୍ତର ନ କରି ଆମେ ସଦାବେଳେ ସତ୍ପଥରେ ଚାଲିବା। କାହିଁକିନା ଯେହେତୁ ଆପଣମାନେ ଏତେ ପାଠ ପଢ଼ି ବଡ଼ ବଡ଼ ବାବୁ ପଦରେ ଅବସ୍ଥାପିତ ହୋଇଛନ୍ତି। ଏକଥା ମୁଁ କାହା ସପକ୍ଷ କିମ୍ବା ବିପକ୍ଷରେ କହୁନାହିଁ। କହୁଛି ଏଇଥିପାଇଁ, ଯେତେବେଳେ ଭିଜିଲାନ୍ସ ଚଢ଼ଉ ହୁଏ, ବଡ଼ ବଡ଼ ବାବୁମାନେ ମଧ୍ୟ ବନ୍ଧା ହୋଇଯାଆନ୍ତି ଆଉ ସେତେବେଳେ ବି ଆପଣମାନଙ୍କ ସଂଘ ସାମ୍ନାକୁ ଆସି ତାଙ୍କୁ ବହିଷ୍କାର କରିବା ସହିତ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସାଧାରଣ ଲୋକ ଆପଣମାନଙ୍କ ଉପରେ ଭରସା ରଖନ୍ତେ ଏବଂ ଯେଉଁଠି ଯାହା ଆପଣଙ୍କୁ ଅପଦସ୍ଥ ବା ମାଡ଼ ଗାଳି ହେଲେ ସମସ୍ତେ ଆପଣଙ୍କ ସାଥିରେ ଠିଆ ହୁଅନ୍ତେ ବୋଲି ମୋର ବିଶ୍ୱାସ।